ଦୁର୍ଭାଗ୍ୟ ହେଉଛି ବିଧାନସଭାରେ ଆମେ ଯେଉଁ ତଥ୍ୟ ଗୁଡ଼ିକ ଦେବା ସେ ମସଜିଦ ସତ୍ୟ ଉପରେ ଆଧାରିତ ହେବା ଉଚିତ। ମାନ୍ୟ ବିରୋଧୀ ଦଳ ନେତା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ କଥା ରେଫର କରୁଥିଲେ, ସିଏ ଭିନ୍ନ କଥା, କିନ୍ତୁ ସେଇ କଥାକୁ ନେଇ ନଗଡ଼ାର ଯେଉଁ ଚିତ୍ର ଦେଉଥିଲେ ସେ ବୋଧେ ବାସ୍ତବତା ସାଙ୍ଗେ ତାର ଆଦୌ ସମ୍ପର୍କ ନାହିଁ। ଗୋଟିଏ ସମୟରେ ଅଭିଯୋଗ ହେଉଥିଲା ନଗଡ଼ା ଏଇଭଳି ଭାବରେ ଅପପୁଷ୍ଟି ହେଉଛି, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ନେଇଛନ୍ତି, ତାଙ୍କ କମ୍ୟୁନିକେସନ୍, ସ୍କୁଲ ଗୃହ ନିର୍ମାଣ, ଅଙ୍ଗନବାଡ଼ି କେନ୍ଦ୍ର, ଖାଦ୍ୟ ଯୋଗାଣ ରେଗୁଲାର ହେଉଛି ଏବଂ ଏଭଳି ଭାବରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇବା ମଧ୍ୟ ଉଦ୍ୟମ ହୋଇଛି, ଯାହାଫଳରେ ନଗଡ଼ାର ଯେଉଁ ଚିତ୍ର ବର୍ତ୍ତମାନ ଯିଏ ଦେଖିବ ସେ ଏକ ଭିନ୍ନ ନୁହେଁ, ସେ ଗୋଟିଏ ବିକଶିତ ଅଞ୍ଚଳ। ତାକୁ ନେଇକରି ଆମେ ଗୋଟିଏ ଘଟଣାକୁ ନେଇକରି ଯଦି ଆମେ ନଗଡ଼ାକୁ ଟାଣିବା, ମୁଁ ତ କହିଛି ଯେ ବିରୋଧୀ ଦଳ ନେତା ଟିକେ ନିଜେ ଗୋଟିଏ କମିଟି ନେଇକି ଯାଆନ୍ତୁ, ଦେଖନ୍ତୁ, ତାପରେ ବିଧାନସଭାକୁ ତଥ୍ୟ ଆଣନ୍ତୁ। କାରଣ ଓଡ଼ିଶାର ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ପକେଟ ଗୁଡ଼ିକରେ ଏଭଳି ଅଭିଯୋଗ ଆସିବ ସେ ଭିନ୍ନ କଥା, କିନ୍ତୁ ନଗଡ଼ା ସେ ମଧ୍ୟ ଗୋଟେ ଏକ୍ଜାମ୍ପଲାରୀ ହେଇଛି ଓଡ଼ିଶାରେ, ଯେ ତାକୁ ଭାରତବର୍ଷର ଅନୁମାନ ଭାରତ ସରକାର ଏବଂ ଅଫିସିଆଲ ମାନେ ଆସିଛନ୍ତି, ପ୍ରଶଂସା କରିଛନ୍ତି, ତା ଡେଭଲପମେଣ୍ଟ କାମ। ବାସ୍ତବରେ ବର୍ତ୍ତମାନ ସମୟ ଯାହା ଆମେ ସମସ୍ତେ ଅନୁଭବ କରୁଛେ, ବିଶେଷ କରି ୟୁଏନ୍ର ଯେଉଁ ପ୍ୟାନେଲ ହୋଇଥିଲା, ଯେଉଁଠି ୟୁନାଇଟେଡ୍ ନେସନ୍ର ଯେଉଁ କ୍ଲାଇମେଟ୍ ଚେଞ୍ଜ ଉପରେ ଏନ୍ଭାରମେଣ୍ଟର ଯେଉଁ ପଲ୍ୟୁସନ୍ ହେଉଛି ଏ ସଂକ୍ରାନ୍ତରେ ତାଙ୍କ ରେକମେଣ୍ଡେସନ୍ ଆଗରୁ ଥିଲା, ଏବେ ରିସେଣ୍ଟଲି ଯେଉଁ ରେକମେଣ୍ଡେସନ୍ ହେଇଛି 1.5 ସେଲସିୟସ୍ର ଯେଉଁ ଉତ୍ତାପ ବଢ଼ିବ, ଇଏ ଉତ୍ତାପ ବଢ଼ିଲେ 2030 ସୁଦ୍ଧା ଏ କାର୍ଯ୍ୟକ୍ରମ ହେବ ଏବଂ ଇଏ ଉତ୍ତାପ ବଢ଼ିଲେ ମାନବ ଜୀବନ ଏଭଳି ଭାବରେ ରହିବ ଯାହାର ଯାହାକୁ ଅବର୍ଣ୍ଣନୀୟ ହେବ। ଦେଖୁ, ସେମାନେ ୱାର୍ନ କରିଛନ୍ତି, ସତର୍କ କରିଛନ୍ତି ୟୁଏନ୍ ପ୍ୟାନେଲ। ସେ ପରିପ୍ରେକ୍ଷୀରେ ସବୁ ରାଜ୍ୟ ଏବଂ ଆମ ଦେଶ ମଧ୍ୟ ଆମେ ଚୁକ୍ତିବଦ୍ଧ ହେଇଛୁ, ଆମେ ଆଉ କେବଳ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରସ୍ଥାପନ କରିକିରି, ଏନର୍ଜିର ଆବଶ୍ୟକତା ଅଛି କିନ୍ତୁ ଯେଉଁଠି ଅକ୍ଷୟ ଶକ୍ତି ରିନ୍ୟୁବଲ୍ ଏନର୍ଜି କିଭଳି ଭାବରେ ମିଳିବ ତା ଲାଗି ସରକାର ପଦକ୍ଷେପ ନେଉଛି। ଆଜି ମୋର ସେ ପ୍ରଶ୍ନଟି ଥିଲା, ଏ ଅତ୍ୟନ୍ତ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରଶ୍ନରେ ମାନ୍ୟବର ମନ୍ତ୍ରୀ କହିଛନ୍ତି ବର୍ତ୍ତମାନ 565.15 ଯେଉଁଠି ହେଉଛି ମେଗାୱାଟ, ଏବଂ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ନୂଆ ନୀତି କରିଛନ୍ତି 2022 ମସିହାରେ ରିନ୍ୟୁବଲ୍ ଏନର୍ଜି ପଲିସି, ଟାର୍ଗେଟ୍ ରଖିଛନ୍ତି 2030 ସୁଦ୍ଧା ଆକୁ 10,000କୁ ନେବା ଲାଗି 10,000 ମେଗାୱାଟ। ଭାବୁଛି ଏ ତ ନିଶ୍ଚିତ ଭାବରେ ଗୋଟିଏ ସଠିକ୍ ଦିଗରେ ଆମେ ଯାଉଛେ, କିନ୍ତୁ ଏବେ ଏତେ ଆବଶ୍ୟକତା ପଡ଼ୁଛି ଏ ସମୟ ସୀମାକୁ କମେଇକି 2030 ନୁହେଁ, କେତେ ଶୀଘ୍ର ଆମେ ଆମର ଯେଉଁ ତାପଜ ବିଦ୍ୟୁତ ଉତ୍ପାଦନକୁ ବନ୍ଦ କରି ଯେଉଁ କାର୍ବନ ଫ୍ଲୋ ହେଉଛି ବିଭିନ୍ନ ଅଞ୍ଚଳରେ ତାକୁ କମେଇଲେ ହିଁ ଆମର ସଭ୍ୟତା ରହିବ, ମାନବ ଜୀବନ ରହିବ, ନହେଲେ ଦୁର୍ବିଷୟ ହେବ। ସେଇ କଥାଟି ମୋର ପ୍ରଶ୍ନ ଥିଲା, ମୁଁ ଆଶା କରିବି ସରକାର ମଧ୍ୟ ସେ ଦିଗରେ ଏକ୍ସପିଡିଏ ଷ୍ଟେପ୍ ନିଅନ୍ତୁ ଏବଂ ପଲିସିଟା କେବଳ ନୁହେଁ, ପଲିସିକୁ କାର୍ଯ୍ୟକାରୀ କରିବାରେ ଉଦ୍ୟମ କରନ୍ତୁ।